ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। କାହିଁକି ନା ଆଜି ଆମେ ଜାଣିବା ଓଡ଼ିଶାର ବୀର ମହାପୁରୁଷ ଓ ସେମାନଙ୍କ ଉପାଧି ହାସଲ କରିଥିବା କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଏବଂ ଆନ୍ସର ବିଷୟରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର ଉତ୍କଳ ଗୌରବ କିଏ? ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ଭାରତୀ କିଏ? ଏହାର ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭକ୍ତ କବି କିଏ? ଏହାର ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅତିବଡ଼ି କିଏ? ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର ସନ୍ଥ କବି କିଏ? ଏହାର ଉତ୍ତର ରହିଛି ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱଭାବ କବି କିଏ? ଏହାର ଉତ୍ତର ହେଉଛି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାନ୍ତ କବି କିଏ? ଏହାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ଓଡ଼ିଶାର ଆଚାର୍ଯ୍ୟ କିଏ? ଏହାର ଉତ୍ତର ହେଉଛି ହରିହର ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଠାଣି ସାମନ୍ତ କିଏ? ଏହାର ଉତ୍ତର ହେଇଯାଉଛି ସାମନ୍ତ ଚନ୍ଦ୍ରଶେଖର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ବାଚସ୍ପତି କିଏ? ଏହାର ଉତ୍ତର ହେଉଛି ଗୌରୀ କୁମାର ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୁଳବୃଦ୍ଧ କିଏ? ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ବ୍ୟାସକବି କିଏ? ଏହାର ଉତ୍ତର ହେଉଛି ଫକୀର ମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ଉତ୍କଳ ଘଣ୍ଟ କିଏ? ଏହାର ଉତ୍ତର ହେଉଛି ଯଦୁମଣି ମହାପାତ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର ଉତ୍କଳ ଗୌରବ କିଏ? ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ଉତ୍କଳ ଭାରତୀ କିଏ? ଏହାର ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ଉତ୍କଳ ଭୀମ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ପଦ୍ମଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କର୍ମବୀର କିଏ? ଏହାର ଉତ୍ତର ହେଉଛି ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ଭଜନ ସମ୍ରାଟ କିଏ? ଏହାର ଉତ୍ତର ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବକ୍ସି କିଏ? ଓଡ଼ିଶାର ବକ୍ସି ହେଉଛନ୍ତି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗାନ୍ଧୀ କିଏ? ଓଡ଼ିଶାର ଗାନ୍ଧୀ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ ରହିଛି।